ନମସ୍କାର, ରାନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ମାଛ ଆଳୁ ଝୋଳ ବନେଇବି। ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏଇ ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଆଳୁ ଝୋଳ। ମାଛ ଆଳୁ ଝୋଳ ପାଇଁ ମୁଁ ଏଠି 1 କିଲୋ ମାଛକୁ ଭଲ ଭାବରେ ଧୋଇକି ନେଇଛି। ମାଛର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ମାଛରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ବି ପକାଇ ପାରନ୍ତି। ସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଯେମିତି ସେ ସବୁ ମସଲା ମାଛରେ କୋଟ୍ ହୋଇଯିବ। ମାଛକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ମୁଁ ତିନୋଟି ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ଏଇ ସେପ୍ କରିକି କାଟି ନେବା। ଆପଣ ଚାହିଁଲେ ବି ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ମାଛକୁ ଛାଣିବା। ସେଥିପାଇଁ ମୁଁ ଗୋଟିଏ କଡ଼େଇରେ କିଛି ତେଲକୁ ଗରମ ହେବାକୁ ରଖିଛି। ତେଲ ତେଲ ଭଲ ଭାବରେ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଗୋଟାଏ ଗୋଟାଏ କରି ସେଥିରେ ଦେଇଦେବା। ଦେବା ପରେ ଆମେ ମାଛର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ମାଛର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। 3ରୁ 4 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଲେଉଟେଇ ଦେବା। ମାଛକୁ ଆପଣମାନେ ସାଙ୍ଗେ ସାଙ୍ଗେ ଲେଉଟେଇବେନି। ସାଙ୍ଗେ ସାଙ୍ଗେ ଲେଉଟେଇଲେ ଭାଙ୍ଗି ଯାଇପାରେ। ଦେଖନ୍ତୁ, ମୋ ମାଛ ଭଲ ଭାବରେ ଛାଣି ହୋଇସାରିଲାଣି। ଯେଉଁପରି ଭାବେ ଆମେ ସବୁ ମାଛକୁ ଛାଣିଦେଲେ, ସେହିପରି ଭାବରେ ଆଳୁକୁ ମଧ୍ୟ। ଦେଖନ୍ତୁ, ମୋର ଆଳୁ ବି ଭଲ ଭାବରେ ସିଝି ଯାଇଛି। ଜାଗାକୁ ଆଳୁ ଓ ମାଛକୁ କାଢ଼ି ନେବା। ଏବେ ଆମେ ତରକାରୀ ପାଇଁ ମସଲା ବନେଇବା। 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ବଡ଼ ସାଇଜ୍ ପିଆଜ, ଧନିଆ ପତ୍ର, ଦୁଇଟା ଟମାଟୋ, ଅଳ୍ପ ଅଦା, ଅଳ୍ପ ରସୁଣକୁ ଭଲ ଭାବରେ ପେଷ୍ଟ କରିନେବା। ଏବେ ଆମେ ଗୋଟେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ରକୁ ଦେଇଦେବା। ଟିକେ ରଖିଥିବା ମସଲାକୁ ଭଲ ଭାବରେ କଷେଇ ଦେବା। ମସଲା 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସେସବୁ ମସଲା ପକାଇ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ସାରିଲାଣି। ତେଲରୁ ମସଲା ପୁରା ଅଲଗା ହେଇସାରିଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହୋଇ ରହିଥିବା ମାଛକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୋ ମାଛ ଏବେ ଭଲ ଭାବରେ ଫୁଟି ସାରିଲାଣି। ଭଲ ବାସ୍ନା ବି ମଧ୍ୟ ଆସୁଛି। ବନି ସାରିଲାଣି ମାଛ ଆଳୁ ତରକାରୀ। ସେଥିରେ କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ମୋର ମାଛ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।